ଯାତ୍ରା ଲୋକେ ଭରପୁର ମନଭରି ଆନନ୍ଦ ଉପଭୋଗ କରୁଛନ୍ତି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ନନ୍ଦପଡ଼ାର ବାବା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ଗତକାଲି ମଧ୍ୟରାତ୍ରିରୁ ବାହାରିଥିଲା ଶୋଭାଯାତ୍ରା ଏବଂ ଆଜି ଯଦି କହିବା ଲୋକେ ଭରପୁର ମଜା ନେଉଛନ୍ତି ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ପ୍ରତିକ୍ରିୟା ନେବା। ଆଜ୍ଞା କେତେ ଉତ୍ସାହିତ ଲାଗୁଛି? କେତେ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ପ୍ରୋଗ୍ରାମ ହେଉଛି। ସବୁ ବର୍ଷ କିଛି ନା କିଛି ନୂଆ ଦେଖବାର କେମିତି ନୂଆ ନୂଆ ଦେଖବାର ମିଳୁଛି ଏଥର ନୂଆ ଏସବୁ ହେଉଛି ଏଇଟା ବଢ଼ିଆ। ଏଇ ଯେନ୍ ଘଣ୍ଟ ବାଦ୍ୟ ତ ସବୁ ବରଷ ହେସି ହେସି ଆଉ ଏଇଟା ବି ଯେନ୍ ଯାଉଛି ଇହାଦେ ଏଇଟା ବି ନୂଆ ଟାଇପ୍ର ହିଁ ଲାଗ୍ଲା ଟିକେ। ନିହାତି ଭାବେ ଦେଖୁଥିବେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜ୍ଞା କେତେ ଏନ୍ଜୟ କରୁଛନ୍ତି? ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛେ। ସବୁ ବର୍ଷ ନୂଆ କିଛି ନା କିଛି ହଁ ଏଥର କାନ୍ତାରା ଡ୍ୟାମ୍ ନୂଆଟା ଗୋଟେ ଆସିଛେ, ଭଲ ଲାଗୁଛେ। ନିହାତି ଦେଖୁଥିଲେ ଯେ କିଭଳି ଭାବରେ ଲୋକେ ମନଭରି ଏନ୍ଜୟ କରୁଛନ୍ତି, କାହିଁକି ନା ବର୍ଷକୁ ଥରେ ଇଏ ଶୀତଳ ଷଷ୍ଠୀ ଯାତ୍ରାରେ ସମସ୍ତେ ମନଭରି ଉପଭୋଗ କରିଥାନ୍ତି। ଏବଂ ଚଳିତ ବର୍ଷ ଯଦି ନନ୍ଦପଡ଼ାର ବାବା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ଆମେ ଦେଖାଉଥିଲୁ ଯେ କାନ୍ତାରା ନୃତ୍ୟ, ତାକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଏବଂ ସମ୍ବଲପୁର ସହରବାସୀ ତଥା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ, ପର୍ଯ୍ୟଟକମାନେ ଏବଂ ଶ୍ରଦ୍ଧାଳୁମାନେ ଭୋଲେ ବାବାଙ୍କର ନଗର ପରିକ୍ରମା କରିବା ସହିତ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତଙ୍କ ସହ ସୁଭାଷ ବାରିକ ଅର୍ଗସ୍ନି।